ବର୍ତ୍ତମାନ ବର୍ତ୍ତମାନ ଆମେ ମାଛ ଧରିବାକୁ ଯିବୁ। ଏଇ ଆମ ଟକା ଚାଲିଲେ ଦେଖନ୍ତୁ ଆଜି ଆମ ଗାଁରେ କେମିତି ସବୁ ଛୋଟ ଛୋଟ ସବୁ ଡଙ୍ଗା ରହିଛି, ଏଥିରେ କେମିତି ଲୋକମାନେ ଯାଇକିରି ନଈରେ ମାଛ ଧରନ୍ତି ଆଜି ଆପଣମାନଙ୍କୁ ଦେଖାହବ ଫୁଲ୍ ଭିଡ଼ିଓ। ଆରେ ରେଡ଼ି ତ ବାସ୍ ବାସ୍ ବର୍ତ୍ତମାନ ସନ୍ଧ୍ୟା ଟିକେ ହେଇଯାଇଛି, ସେପଟେ ସେପଟେ ଟିକେ ମେଘ ଉଠେଇଛି। ଏ ଭଲ କି ବାନ୍ଧିଛ ସେ ଦୁଇଟା ବାପା ଭିଡ଼ିଛି, ଭଲ କି ଭିଡ଼ିଛି ଆଉ ଆଉ ଖସିବାର ନାହିଁ। ଆଡ଼େ ପାଖକୁ ଟାଣେ, ଏଇଟା ଅଛି ନାଇଁ ଆଜି କୁଆଡ଼େ ଯିବା? ଓକେ ଚାଲ ବର୍ତ୍ତମାନ ଫିଟେଇ ଦିଅ, ଫିଟେଇ ଦିଅ ବାସ୍ ମଝିରେ ବି ଲାଗିଛି। ମୋବାଇଲଟା ତମେ ରଖିଦେ କଳି ପଡ଼ିବ। ଏଇଠି ପାଣି କଢ଼ା ହେଇଗଲା, ବର୍ତ୍ତମାନ ମାଛ ଧରା ଅଭିମୁଖେ ଯାତ୍ରା ଆରମ୍ଭ। ଏଇ ଯୋଉ ଏଇ ଜାଲରେ ହଁ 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 ଜାଲ ଉଠା, ହଁ ମାଛ ଧରା ଡଙ୍ଗା ରହିକି ସେ ଜାଲ ସବୁ ସେଟିଂ ହେଇକି ରହିଛି, ଯାଇକି ଧରନ୍ତୁ। ଏଇଟା ତ ମେନ୍ ଜିନିଷ ଆଉ, ଏଇଟା ପୁରା ପଳାନ୍ତି ସମୁଦ୍ର ଭିତରକୁ ଏଇଟା ଧରିବାକୁ ମାଛ। 17-18 ଜଣ ଏକା ବେଳକୁ ଯିବେ, ସେ ଜାଲ ଦେଖୁଛନ୍ତି ପାଲରେ ଗୁଡ଼ା ହେଇଛି ବଡ଼ ଜାଲ ପୁରା। ବର୍ଷା ଉଠେଇଛି ନାଇଁ? ହଁ ଭାଇ ଏଇ ଟିକେ ବର୍ଷା ଉଠେଇ ଟିକେ ବିଜୁଳି ମାରୁଛି ସେପଟେ। ଇଏ ସବୁ ବଡ଼ ଡଙ୍ଗା ବାଲି ଡଙ୍ଗା, ଇଏ ସବୁ ବାଲି ଉଠେଇବାକୁ ଯାଆନ୍ତି, ବାଲି ଲୋଡ଼ କରି ଆଣିକି ଏଠି ଅପଲୋଡ଼ କରନ୍ତି। ଏଇ ସେପଟେ ବି ଏଇ ବାଲି ଡଙ୍ଗା କେତେଟା ଲାଗିଛି। ଏଇଟା ଆମ ନଈ, ଏଥିରେ କେତେ ଲୋକ ଜୀବନ ଜୀବିକା କରି ଚାଲନ୍ତି। ପବନଟା ଆଜି କେଉଁପଟେ ଦେବ, କେଉଁପଟେ ଗଲେ ଠିକ ହବ? ଏଇଟା ଆମ ତୁଠ, ଏଇଠୁ ଆମେ ଛାଡ଼ିଲୁ। ଚାଲ ଭିଡ଼ି ଚାଲ, ତୋର ହେଇଗଲା ଆଉ ଚାଟି ମାରିଦେଲେ ପକେଇକିରି ଗାଡି ଆଉ ଥରେ ମାଡ଼ି ଚାଲିବ। ଚାଲିଲା ହାଲସା ମରା ହେଲା ମାନେ ଗାଡି ଆଗକୁ ଚାଲିଲା। ଦେଖନ୍ତୁ ଏସବୁ ବାଲି ଡଙ୍ଗା ସବୁ ରହିଛି, ବାଲି ଆଣିବା ପାଇଁ ଯାଆନ୍ତି ସବୁ, କେଡ଼େ କେଡ଼େ ଭଟ ଭଟି ସବୁ ଦେଖନ୍ତୁ। ଦେଖନ୍ତୁ ଆମର ଏଇ ଯୋଉ ନଈ ଯାଇଛି ଏଇପଟେ, ଏଇପଟେ ଗଲେ ଆଉ ପ୍ରାୟତଃ ଗୋଟାଏ କିଲୋମିଟର ପରେ ଏଇଠୁ ସମୁଦ୍ର ପଡ଼ିବ। ଏଇଟା ଆମ ଗାଁ ଲାଗିଛି ଯୋଉଠୁ ଦେଖିବ ବାଲି ଡଙ୍ଗା। ଆମ ଗାଁରେ ପାଖାପାଖି ବାଲି ଡଙ୍ଗା କେତେଟା ହବ? ତିରିଶଟା ଭଳିଆ ହେବ। ଦେଖନ୍ତୁ କେତେ ମେଘ ଘଟି ଆଇଲାଣି ପୁରା ଆକାଶରେ, ବର୍ତ୍ତମାନ ଜାଲ ପଡ଼ିବା ଆରମ୍ଭ ହବ। ଏଇ ଜାଲ ପଡ଼ିବା ଆରମ୍ଭ ହେଲା, ପକେଇ ଚାଲ। ତମେ କୁହ ଆଜି କେତେ ମାଛ, ଆଜି କେତେ ମାଛ ଏବେ ଦେଖାଯିବ ଆଜି? ଏଇ ପାଣି କଣ ସମୟ ଉପରେ ଡିପେଣ୍ଡ କରେ, ହଁ ପବନ ହଉଛି ଦୋହଲ ହଉଛି ପୁରା ଡଙ୍ଗାକୁ।
चौदह किलिया चौदह किलिया कौन बाड़िया बड़ बड़िया देखियो डरि जो तो हाइट रहे ना तो चार फुट ओली चार फुट मात्र कम है रे नाचो ना मणि सुचा पुने टाइम रे को पडु जे पकाओ मजुरी आसो पाखू मजुरी पाखू आसे ना आ दूर बाट ले भलो बहुत माछ है हां कोई में हाईएस्ट माछ धरचो पूरा बहुत नई मात्र टेस्ट के दी परियन और रख था जे जे सही के जोड़ रहे था नई मात्र खरे खरे जोड़ टेस्ट देखो जालो ए देखो जे धड़ा सोलो देखाउ जे टिकटिक देखाउ जे सेउडू बर्तन पड़ चल जे ये हो जे भसा जालो भसे देबे किछ समय वेट करिए तापर जाल टणा बर्तमान जाल टणा स्टार्ट हे देखा जाऊ के मैंटू जना पड़ो दल जो छाड़ टाइम ना भल बड़ा मन थे धंड छेल नई स्टाइल स्टाइल साप मैंने मन थे इंदुला भी लगी इंदुला बाहरी दीदा हाँ तो गोटे कौ आरी जल लगी देखिए हाँ देखते जलंग छुआ लगी जना तो पूरा सिल्वर आओ पहुंच वर्तमान लगला डा कूल परफेक्ट पार्किंग।